ଗୋଟିଏ ବଣରେ କମାର ଘରଟିଏ ଥାଏ। ସେଇ କମାର ଘରେ ବିଧବା କମାରୁଣୀଟିଏ ଥାଏ ଏବଂ ତା'ର ପୁଅଟିଏ ଥାଏ। ମା' ପୁଅ ଦୁହେଁ ବେଶ୍ ହସଖୁସିରେ ଚଳୁଥାନ୍ତି। ଦିନକୁ ଦିନ କମାରୁଣୀ ବୁଢ଼ୀଟି ଅଧିକ ବୁଢ଼ୀ ହୋଇଯିବାରୁ କାମଧନ୍ଦା କରିପାରିଲା ନାହିଁ। ଭାବିଲା ପୁଅକୁ ବିଭା କରି ଦେବ। ତେଣୁ ସେ ବହୁତ ଖୋଜି ଖୋଜି ପୁଅ ପାଇଁ ସୁନ୍ଦରୀ ବୋହୂଟିଏ ଯୋଗାଡ଼ କଲା। ମୁଁ ତୋ ପାଇଁ ଗୋଟେ ଝିଅ ଯୋଗାଡ଼ କରିଛି, ତୁ ବାହା ହେବାକୁ ରାଜି ଅଛୁ କି ନାହିଁ? ଏହା କହିଦେଇ ତା ପରଦିନ ଟୁନି ଚଢ଼େଇ ଝିଅ ପାଖକୁ ଗଲେ। ବୋହୂଟି ବେଶ୍ ସୁନ୍ଦରୀ ଥିବାରୁ କମାରୁଣୀ ବୁଢ଼ୀଟି ଭାରି ଗର୍ବ କରୁଥିଲା। କିନ୍ତୁ ଅଳ୍ପ କିଛି ଦିନ ପରେ ଏଇ ଖୁସି ଆଉ ରହିଲା ନାହିଁ। ବୋହୂଟି କିଛି ବି କାମଦାମ କରେ ନାହିଁ, ସବୁବେଳେ ଭିଡ଼ିଓ ବନାଏ। ସେଥିପାଇଁ ତା ଶାଶୁ ସବୁବେଳେ ରାଗେ। ଦୁଇ ଜଣଙ୍କର ସବୁବେଳେ ଝଗଡ଼ା ହୁଏ। କମାରୁଣୀ ବୁଢ଼ୀଟି ଭାବିଥିଲା ବୋହୂ ଆସିବା ପରେ ସେ ଆଉ କାମଧନ୍ଦା କରିବ ନାହିଁ। ବୋହୂ ପାଖରୁ ଘସାମୋଡ଼ା ଖାଇବ। ବୋହୂ ପରସା ଖାଇ ବୁଢ଼ୀ ଆ ତା ଘରେ ବୋହୂର ପ୍ରଶଂସା ଗାଇବ। ସେମିତି ହେଲା ନାହିଁ। ଶାଶୁ ବୋହୂ ସବୁଦିନେ ଝଗଡ଼ା ଲାଗନ୍ତି। ପୁଅ ଆସି ସେ ଝଗଡ଼ାକୁ ସମାଧାନ କରେ। ଏମିତି କିଛି ଦିନ ଚାଲିଗଲା। ବୋହୂଟି ଭାବୁଥାଏ ବୁଢ଼ୀଟି ମରିଯାଆନ୍ତା କି, ମୁଁ ଖୁସିରେ ରୁହନ୍ତି। ଏମିତି ଭାବୁ ଭାବୁ ଦିନେ ତା ବୁଢ଼ୀର ପୁଅ ଜଙ୍ଗଲକୁ କାଠ କାଟିବାକୁ ଯାଇଥାଏ। ବୋହୂଟି ଭାବିଲା ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ପୁଅ ଘରେ ନାହିଁ, ତେଣୁ ଏତିକିବେଳେ ବୁଢ଼ୀକୁ ମାରିଦେବାକୁ ହେବ ବୋଲି ଭାବି ବୋହୂ ଚିନ୍ତା କଲା ଓ କାଳ ବିଳମ୍ବ କଲା ନାହିଁ। ଘରେ କେହି ନଥିବା ବେଳେ ବୋହୂ ଶାଶୁର ତଣ୍ଟି ଚିପି ମାରିଦେଲା। ଶାଶୁ ବୁଢ଼ୀ ମରିଗଲା। ତା'ପରେ ତାକୁ ଶେଯରେ ଶୁଆଇଦେଲା ଓ ତା ଉପରେ କପଡ଼ା ଘୋଡ଼ାଇ ଦେଲା। ବୋହୂଟି ବସି ବାହୁନିବାରେ ଲାଗିଲା। କିଛି ସମୟ ପରେ ପୁଅ ଘରକୁ ଆସିଲା। ଦେଖିଲା ବେଳକୁ ତା ସ୍ତ୍ରୀ ବସି ବାହୁନୁଛି। କ'ଣ ହୋଇଛି ବୋଲି ପଚାରିବାରୁ ଜାଣିବାକୁ ପାଇଲା ଯେ ତା ବୋହୂ ମରିଯାଇଛି। କମାରୁଣୀ ବୁଢ଼ୀର ପୁଅ ତା ସ୍ତ୍ରୀକୁ ପଚାରିଲା, କୁହ, ବୋହୂ କେମିତି ମଲା? ତା ସ୍ତ୍ରୀ କହିଲା, ବୋହୂକୁ କଫ ଜାକି ଦେବାରୁ ବୋହୂ ମରିଗଲା। କମାରୁଣୀ ପୁଅର ଏହା ବିଶ୍ୱାସ ହେଲା ନାହିଁ। ବୁଢ଼ୀ ଭାରି ଦମ୍ଭ ଥିଲା। କିଛି ରୋଗ ବୈରାଗ ନଥିଲା। ତେବେ ଶାଶୁ ଉପରେ ବୋହୂ ସବୁବେଳେ ଅଶାନ୍ତି ହେଉଥିଲା। ତେଣୁ ପୁଅର ତା ସ୍ତ୍ରୀ ଉପରେ ସନ୍ଦେହ ହେଲା। ସେ ଜାଣିପାରିଲା ତା ସ୍ତ୍ରୀ ତା ବୋହୂକୁ ମାରିଦେଇଥିବ। ତେଣୁ କମାରୁଣୀ ପୁଅର ରାଗ ମୁଣ୍ଡ ଉପରକୁ ଚଢ଼ିଗଲା ଓ ତାକୁ ସବୁଦିନ ପାଇଁ ଘରୁ ବାହାର କରିଦେଲା। ସ୍ତ୍ରୀ ଭୁଲ ବୁଝିପାରି ବହୁତ କାନ୍ଦିଲା ଆଉ ସବୁଦିନ ପାଇଁ ଏକୁଟିଆ ରହିଲା।